ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ପଚାରିଲେ କି ମୋ ଜୀବନରେ ଏତେ ଦୁଃଖ କାହିଁକି ଅଛି, ଏତେ କଷ୍ଟ ଆଉ ଯନ୍ତ୍ରଣା କାହିଁକି ଅଛି। ତ ମହାତ୍ମା ବୁଦ୍ଧ ତାଙ୍କୁ କହିଲେ, ତମର ଦୁଃଖ କ'ଣ ଅଛି? ସେ ଲୋକ କହିଲା, ମୁଁ ମୋର କେଉଁ ଦୁଃଖ ଆପଣଙ୍କୁ କହିବି, ମୋର ଜୀବନର ପୁରା ଦୁଃଖରେ ରହିଛି। ମୋ ଶରୀରରେ ସବୁବେଳେ ରୋଗ ବେମାର ଲାଗି ରହୁଛି। ଗୋଟିଏ ପଛରେ ଗୋଟିଏ ଦୁଃଖ ଲାଗି ରହିଛି। ନା ମୋ ସମ୍ପର୍କୀୟମାନଙ୍କ ପାଖରେ ଖୁସିରେ ଅଛି, ନା ମୋ ପରିବାର ପାଖରେ ଖୁସି ଅଛି, ନା ମୋ ଶରୀର ମୋତେ ମୋ ଜୀବନରେ ମୁଁ କେବେ ଖୁସିରେ ଅଛି। ମୋ ଶରୀର ମୋତେ ସାଥ ଦେଉଛି। ଲାଗୁଛି କି ଏମିତିକା ଜୀବନ ଥିବା ଅପେକ୍ଷା ନଥିବା ଭଲ, ମରିଯିବା ଭଲ। ଏମିତି ଯିବାର କିଛି ମାନେ ହିଁ ନଥାଏ। ତ ସେଇଠୁ କ'ଣ କହିଲେ ମହାତ୍ମା ବୁଦ୍ଧ, କ'ଣ କହିଲେ ନା ସେ ବ୍ୟକ୍ତିକୁ ପଚାରିଲେ, ତମର ଏଇସବୁ ଦୁଃଖର କାରଣ କ'ଣ? ତ ସେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ କହିଲା କି ମୁଁ ଏଥିପାଇଁ ତ ଆପଣଙ୍କ ପାଖକୁ ଆସିଛି। ଆପଣ ମୋତେ କୁହନ୍ତୁ, ମୋ ଜୀବନରେ ଏତେ ଦୁଃଖ କାହିଁକି ଅଛି, ଏସବୁ ହେବାର କାରଣ କ'ଣ? ତ ମହାତ୍ମା ବୁଦ୍ଧ ସେ ବ୍ୟକ୍ତିଙ୍କୁ କହିଲେ, ଟିକେ ଗଭୀରତା ସହିତ ଭାବ, ଭିତର ଭାବ, ବିଚାର କର, ଆଉ ଦେଖ କେଉଁଠି ଅଛି ତୁମର ଦୁଃଖ, କ'ଣ କାରଣ ହୋଇପାରେ ତୁମ ଦୁଃଖର କାରଣ। ସେ ବ୍ୟକ୍ତି ବହୁତ ଭାବିଲା, ହେଲେ ତାକୁ କିଛି ବୁଝା ପଡ଼ିଲାନି। ତାପରେ ମହାତ୍ମା ବୁଦ୍ଧ ତାଙ୍କୁ ଉତ୍ତର ଦେଲେ, ତୁମର ସବୁର ଦୁଃଖର କାରଣ ତୁମେ ସ୍ୱୟଂ ନିଜେ। ତୁମ ମନର ଆସକ୍ତି ଅଛି, ତୁମ ମନର ମୋହ, ସେଇଥିପାଇଁ ତୁମ ନିଜର ଦୁଃଖ ତୁମେ ନିଜେ। ମହାତ୍ମା ବୁଦ୍ଧ ତାପରେ ସେ ବ୍ୟକ୍ତି ଜଣଙ୍କୁ ବୁଝେଇଲେ, କହିଲେ ଠିକ୍ ଅଛି, ତୁମେ ସବୁ ତୁମ ନିଜ ଦୁଃଖ, ନିଜ ଯେଉଁ କଷ୍ଟ ପାଉଛ, ଶରୀର ପୀଡ଼ା ହେଉଛି, କଷ୍ଟ ପାଉଛ, ଦୁଃଖ ପାଉଛ, ଯନ୍ତ୍ରଣା ପାଉଛ, ତ ସେସବୁ ତୁମେ ନିଜେ ବୋଲି ବୁଝିପାରୁନ, ଜାଣିପାରୁନ। ମୁଁ ତୁମକୁ 3ଟି କାହାଣୀ କହୁଛି, ଛୋଟ କାହାଣୀ କହୁଛି, ତ ସେ କାହାଣୀ ଭିତରେ ତୁମେ ବୁଝିପାରିବ। ତ ସେଇଠୁ କ'ଣ ହେଲା ନା, ପ୍ରଥମ କାହାଣୀ କହିଲେ, ମହାତ୍ମା ବୁଦ୍ଧ କହୁଛନ୍ତି, ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧ ଯାଉଥିଲେ, ଜଣେ ବ୍ୟକ୍ତି ଦେଖିଲେ, ତାଙ୍କ ଶିଷ୍ୟ ସହିତ ଯାଉଥିଲେ, ନଡ଼ିଆ ଗଛ ଉପରେ ଜଣେ ବ୍ୟକ୍ତି ନଡ଼ିଆ ଗଛକୁ ଧରିକି ଚିତ୍କାର ଛାଡ଼ୁଛି, ମୋତେ ବଞ୍ଚାଅ ବଞ୍ଚାଅ ବୋଲି କହିକି। ତ ସେଇଠୁ ତାଙ୍କ ଶିଷ୍ୟ ଜଣେ କହିଲେ, ବୁଦ୍ଧଙ୍କୁ କହିଲେ କି ପ୍ରଭୁ ମହାରାଜ, କିଏ ସେ ଯେଉଁ ବ୍ୟକ୍ତି ଜଣକ ଯେମିତି ସାହାଯ୍ୟ ମାଗୁଛି, ତାକୁ କ'ଣ ସାହାଯ୍ୟ ଯାଇ କରିବା? ସେଇଠୁ ବୁଦ୍ଧ କହିଲେ, ନା ତୁମେ ତାକୁ ସାହାଯ୍ୟ କରିପାରିବନି। ଶିଷ୍ୟ ଜଣ ପଚାରିଲେ, କାହିଁକି କରିପାରିବାନି? ନା ସେ କହିଲେ, ସେ ତ ନିଜେ ଧରିଛି, ସେ ଗଛକୁ ନିଜେ ଧରିଛି, ଯେପର୍ଯ୍ୟନ୍ତ ସେ ଗଛକୁ ଛାଡ଼ିବନି ତୁମେ କେମିତି ସାହାଯ୍ୟ କରିବ? ଗଛକୁ ଯେପର୍ଯ୍ୟନ୍ତ ସେ ନିଜ ଦୁଃଖ, ଯେମିତି ତୁମେ ନିଜ ଦୁଃଖ ଯନ୍ତ୍ରଣାକୁ ତୁମେ ନିଜେ ଧରିକି ରଖିଛ, ତ ସାହାଯ୍ୟ ତୁମ ଅନ୍ୟ ଲୋକ କେଉଁ ଭଳିଆ ତୁମକୁ ସାହାଯ୍ୟ କରିବ? ସାହାଯ୍ୟ କରିପାରିବନି। ତ ଦ୍ୱିତୀୟ ଗପ ହେଉଛି ବୁଢ଼ିଆଣୀ ବସା। ଗୋଟେ ବୁଢ଼ିଆଣୀ ଜାଲ ତିଆରି କରେ, ଯେଉଁଟାକି ତାର ନିଜେ ରହିବା ପାଇଁ ଆଉ ଶିକାର କରିବା ପାଇଁ। ଆଉ ଏମିତି ସମୟ ଆସେ, ସେ ବୁଢ଼ିଆଣୀ ନିଜ ଜାଲରେ ଏମିତି ଫସିଯାଏ, ସେ ଜାଲରୁ କେବେ ବାହାରି ପାରେନି। ଆଉ ସେଇଠି ହିଁ ତାର ଜୀବନ ଚାଲିଯାଏ। ବୁଢ଼ିଆଣୀ ଜାଲରେ ହିଁ ଜୀବନ ଚାଲିଯାଏ। ବୁଢ଼ିଆଣୀ ଜାଲ ପାଇଁ ହିଁ ଜୀବନ ଚାଲିଯାଏ। ତ ଏହାର କାରଣ କ'ଣ ନା, ଆମେ ଚାରିକଡ଼ ଯେଉଁ ସବୁ ମାୟା ସବୁ ରଖିଛୁ ନା, ବୁଢ଼ିଆଣୀ ଜାଲ ଭରି ସମ୍ପର୍କୀୟମାନଙ୍କୁ ରଖିଛୁ, ତ ସେମାନଙ୍କ ସମ୍ପର୍କରେ ଯେମିତି ରହିଛୁ, ଯେଉଁ ଭଳିଆ ରହିଛୁ, ସେ ସମ୍ପର୍କରେ ପୁରା ମାୟାରେ ପଡ଼ି ରହୁଛୁ, ସେଠୁ ଆମେ ବାହାରି ପାରୁନୁ। ଆଉ ବାହାରିଲେ ତ ଆମେ ଶାନ୍ତି ରହିବୁ, ଖୁସି ରହିବୁ। ଯେପର୍ଯ୍ୟନ୍ତ ଆମେ ବାହାରି ପାରୁନୁ, ସେ ପର୍ଯ୍ୟନ୍ତ ଆମେ ଦୁଃଖ, କଷ୍ଟ, ଯାତନା ସେମିତି ପାଇଥିବୁ, ସେଇ ଯନ୍ତ୍ରଣା ରହିଥିବୁ, ସେ ମାୟା ଜାଲ ଭିତରେ ରହିଲେ, ସଂସାର ମାୟା ଜାଲ ଭିତରେ ରହିଲେ। ତ ତୃତୀୟଟା କ'ଣ ନା, ଗୋଟେ ମହୁ ପାତ୍ର ଗୋଟେ ଘୋଡ଼ାରେ ଭିତରୁ ପଶିକି ତା ଭିତରୁ ମହୁ ଖାଇଲା। ମହୁମାଛି ମାନେ ମହୁ ଖାଇବ, ତ ମହୁ ଖାଇଲା, ତାକୁ ବହୁତ ଆନନ୍ଦ ଲାଗିଲା। ପ୍ରଥମ ବହୁତ ମିଠା ଲାଗିଲା, ବହୁତ ଆନନ୍ଦ ଲାଗିଲା, ମହୁ ରହିଛି। ତ ଡାଇରେକ୍ଟ ସେ ଖାଇଲା, ତ ଯେତିକି ଖାଇବା କଥା ଖାଇକି ସେ ଉଡ଼ିଯିବା କଥା, କିନ୍ତୁ ଗଲାନି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଖାଇଲା। ତା ପେଟ ଭଲ ଲାଗିଲା, ପ୍ରଥମ ଭଲ ଲାଗିଲା, ପୁରା ପେଟ ଭରିଗଲା। ପେଟ ଭରି ସାରିଲା ପରେ ପୁରା କମ୍ପ୍ଲିଟ୍, ତା ପେଟ ଭରିଲା ପର୍ଯ୍ୟନ୍ତ ଖାଇସାରିଲା ପରେ ଆସ୍ତେ ଆସ୍ତେ ଡେଣା ଦୁଇଟା ଝଡ଼ିଗଲା, ପଖ ଦୁଇଟା ଝଡ଼ିଗଲା। ପଖ ଝଡ଼ିଗଲା ପରେ ସେ ତାରି ଭିତରେ ହିଁ ପଡ଼ି ରହିଲା, ମହୁ ଘୋଡ଼ା ଭିତରେ ରହିଲା। ସେ ଆଉ ଉଡ଼ି ପାଇଲା ନାହିଁ। ଅଲରେଡ଼ି ସେ ଖାଇସାରିଛି, ଉଡ଼ି ପାଇଲାନି ନା। ଏପଟକୁ ଯାଉଛି, ବାଁ ପଟକୁ ଯାଉଛି, ଡାହାଣ ପଟକୁ ଯାଉଛି, ଆଗକୁ ଯାଉଛି, ଏପଟକୁ ଯାଉଛି, ଏମିତି ରହୁଛି। ତ ବାହାରି ପାରୁନି କି ଉଡ଼ିକି ଯାଇପାରୁନି। ତ ତା ଭିତରେ କ'ଣ, ତା ମାନେ କ'ଣ, ଆମେ ଯେତେବେଳେ ଯେକୌଣସି ଜିନିଷ ଆମେ ଖାଉଛେ, ଆମେ ଜୀବନରେ ଖାଉଛେ, ଆମେ କଣ୍ଟିନ୍ୟୁ ଖାଇ ଚାଲିଛୁ।
आम जोटा भल खराब आम कम बेसी आम जानू अलरेडी आम खाई चलचु तो से खाइबा भितर आम जापारूँ आम केते खाइले आम ठीक हे केते न खाइले ठीक हे एति खाइबा ही दरकार आम अलरेडी खाई चलचु तो से आम रोग सब देहर रोग कष्ट ये तो हो खाइबा ही हो कष्ट तो सहीटा आम मऊमाछी पाखु आम शिखा दरकार मऊमाछी जमी खाई चलती लास्ट पर सेमती आम खाई चलचु तो से गोटे कष्ट रोचे तो यही सब ये कष्ट पाई चलो ये कथा बुद्धदेव कहले महात्मा बुद्ध कहले तो से जो लोक जनक कहला ताले कौन करी एति जब मुझे बुझीगली मोर कष्टा कौन दुखटा कौन मुझे कहीं कष्ट पाँच तो बुझली तो कौन करी महात्मा बुद्ध कहते जब तुम तुम दुखर पार होगा चाहूच तो निज मन को निज मोह आ वासना ऊपर को जाओ सेटा को छाड़ी दियो जाकि प्रेम आ संदेश भरी दियो कारण जार हृदय प्रेम आ संदेश दीप जलीगला मनरू बाहर थी मोह दुखर सबू दूर हो जाए काम वासना ये सबू दूरे रुह सांसारिक रूप से दूरे रुह जदिव ये कथा कह अति सहज किंतु यहाँ करने बहुत कष्ट यही मर्म जदि बुझीगल ना तो सबू दुख और कष्ट दूर हो तो बंधु मैंने आपको ये कहानी केमती लगे आपण कमेंट माध्यम आप मतामत निश्चित जनइबे और जब भल लगुच तो आम चैनल को सब्सक्राइब करेंगे लाइक करेंगे रोची धन्यवाद जय जगन्नाथ।